ମୁଁ କିଶନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜନତା ଟିଭିକୁ। ଆସନ୍ତୁ ନଜର ପକାଇବା ଖବର ଉପରେ। ସରକାରୀ ସହାୟତା ଅପେକ୍ଷାରେ ତୁଳସା, କଷ୍ଟରେ ବିତୁଛି ଜୀବନ। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ସାଜିଛି ବାଧକ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମହିଳା ଜଣକ, କହିବେ କାହାକୁ? ତେଣେ ସ୍ୱାମୀଙ୍କ ବି ସମ୍ବଳ ନାହିଁ ଚିକିତ୍ସା କରିବା ପାଇଁ, ଦୁଃଖରେ ଦିନ କଟୁଛି। ଏମିତି ଏକ ଦୁଃଖଭରା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୋଟେର ଗ୍ରାମରେ। ଟିକେଶ୍ୱର ପୂଜାରୀଙ୍କ ସ୍ତ୍ରୀ ତୁଳସା ପୂଜାରୀ, ତାଙ୍କ ବେକରେ ମାଂସ ପଡ଼ି ଯାଇଥିବାରୁ ସେ ବହୁ କଷ୍ଟ ପାଉଛନ୍ତି। ଅର୍ଥାଭାବ କାରଣରୁ ଠିକ୍ରେ ଚିକିତ୍ସିତ ହୋଇପାରୁନାହାନ୍ତି। ଟିକେଶ୍ୱର ଏବଂ ତୁଳସାଙ୍କର ଆବାସଗୃହ ତଥା ବାର୍ଦ୍ଧକ୍ୟ ଭତ୍ତା 7 ସପନ ପାଲଟି ଯାଇଛି। ବହୁ କଷ୍ଟରେ ଟିକେଶ୍ୱର ତାଙ୍କ ପରିବାର ଭରଣ ପୋଷଣ କରି ରହୁଛନ୍ତି। ଏପରି ସ୍ଥଳେ ସ୍ତ୍ରୀର ଏମିତି ଅବସ୍ଥା। ନିଜର ଭାଗ୍ୟକୁ ଦୋଷ ଦେଇ ଚୁପ୍ ରହି ଯାଇଛନ୍ତି। ତୁଳସାଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ଯୋଗାଇ ଦିଆଯାଇପାରନ୍ତା, ତେବେ ତାଙ୍କର ଚିକିତ୍ସା ହୋଇପାରନ୍ତା। ଏନେଇ ଆମ ପ୍ରତିନିଧି ମୋଟେର ସରପଞ୍ଚ ସୁଶୀଲ ଶବରଙ୍କୁ ଜଣାଇବାରୁ ସେ ଏ ବିଷୟରେ ମୁଁ ଜାଣିନଥିଲି ବୋଲି କହିଥିଲେ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ତଥା କୋକସରା ବିଡ଼ିଓଙ୍କୁ ଜଣାଇବି ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। କାଉଡଳାରୁ ବସନ୍ତ ସାହୁଙ୍କ ରିପୋର୍ଟ, ଜନତା ଟିଭି।